ଏ ଯୋଉ ହଁ ପୁଅ ମୁଁ କହିଲି ଭାଇ ହେରିକା ଅଛନ୍ତି ତ ଖାଇବେ। ସେ କଦଳୀଟା ଖୋଲି ଦିଅ। କଦଳୀ ପାଚି ଯାଇଛି ପ୍ରବଳ। ତ ଆୟୁ ସ୍କୁଲ ଯିବ ବୋଲି ଶୀଘ୍ର ହେଲା ଆଜି ରୋଷେଇ କରୁଛି। ତ ସେପଟେ ଚୁଲିରେ ଭାତ ବସେଇଛି, ଏପଟେ ଡାଲି ଛୁଙ୍କ କରୁଛି, ଡାଲି ହେଇଗଲାଣି। ଆଉ ସୋୟାବିନ୍ ତରକାରୀ କରିଛି, ଆଉ ଭଜା ବି ହେଲା, ଆଳୁ ପୋଟଳ ଭାଜି ଦେଇଛି। ତ ଏବେ ମୋର ରୋଷେଇ ସରିଗଲା। ଆୟୁ ସକାଳୁ ଉଠିକିରି ପଖାଳ ଦୁଇଟା ଖାଇ ଦେଇଥିଲା। ଆଉ ଏବେ ସ୍କୁଲକୁ ତ ଯିବ, ମୁଁ କହିଲି ଗରମ ଭାତ ଆଉ ଥରେ ହେଲା ଅଳ୍ପ ଦୁଇଟା ଖାଇଦେ, ପଛରେ ହେଲା ଯିବୁ। ତ ତା ପାଇଁ ହେଲା ଟିଫିନରେ ବାହାର କରିକିରି ତାକୁ ଥଣ୍ଡା କରୁଛି। କାହିଁକିନା ସେ 2ଟା ବେଳକୁ ଯାଇ ଖାଇବ। ତାପରେ ଆୟୁ ହେଲା ଖାଇଲା, ଖାଇକିରି ତାପରେ ଆୟୁ ଖାଇଲା। ମୋ ଝିଅ ବି ଆସିଲା କୋଚିଂରୁ ଖାଇକିରି ସ୍କୁଲକୁ ଯିବ। ଆଉ ମୁଁ ସେଇଠି ବସିକିରି ଖାଇଦେଲି। ସେଠି ପୋଫାଲେ କିଛି ନାହିଁ, କିଛି ନାହିଁ। ମୁଁ ଅଳ୍ପ ଭାତ ଦେଇଛି। କଣ ଖାଇଦେବିନି? 5ଟା ବେଳକୁ ଆସିବୁ, ଭୋକ ହବ ନହେଲେ ନ ଖାଇଲେ। ପଇସା ଦେ। ପଇସା କଣ କରିବୁ? ଦେ, ଭୋକ କରିବ ଯଦି। ଭୋକ ଟିଫିନଟା କୋଉଠୁ ଆଇଥିଲା ଜାଣିଛୁ? କୋଉଠୁ? ବାପା ତାମିଲନାଡୁରୁ ଆଣିଥିଲେ। ତା ପାଇଁ, ମୋ ପାଇଁ? ତୋ ପାଇଁ କଣ? ଆଉ ବାପା ତାମିଲନାଡୁ ଯାଇଛନ୍ତି? ମୁଁ ଯାଇନି। ତାର ଏ ବର୍ଷ ପୁଣି ଗୋଟେ ବ୍ୟାଗ୍ ଆସିବ। କାହାର? ତୋର ଖାଇବା ବ୍ୟାଗ୍, ଯୋଉ ଖାଇବା ନେଇକି ଯିବୁ, ସେଇଟା ଛିଣ୍ଡେଇକି ଥୋଇଦେଲୁ। ଏଇଟା ଛିଣ୍ଡେଇବୁ। ଆଉ ଗୋଟେ ପାଣି ବୋତଲ ଆଣିବୁ। এইটাକୁ ହେଲା ଏମିତି ଧରିବୁ ହେଲା, ଧରିକିରି ବସିବୁ। ଆଉ ଗୋଟେ ପାଣି ବୋତଲ ଆସିଛି, ଢାଳି ହେଇଯିବ। ଆଉ ଗୋଟେ ପାଣି ବୋତଲ ଆଣିବୁ। ଷ୍ଟିଲର ପାଣି ପିଇବୁ। ଆଉ ପାଣି ଯଦି ଖଣ୍ଡିଆ ନ ହେଇଥିବ ବାଡେଇବୁ। ଏଇ ପାଣିରେ ହେଲା ହାତ ଧୋଇବୁ, ଶୋଷ ହେଲେ ପିଇବୁ। ଆଉ ଆମ ସେଠି କଣ ଯୋଉ ଟ୍ୟାପ ନାହିଁ ନା କଣ ଧୋଇବାକୁ? ଆସି ପୁରା ରେଡି ହେଇଗଲା। ତ ସକାଳୁ ଆଣିକିରି ହେଲା ସଜନା ଶାଗ ଥୋଇଲାଣି। ଆଉ ମୁଁ କହିଲି ଆଈକୁ ତ ରୋଷେଇ କରିକି ଦେଇଦେଲି, ସେ ପଳେଇଲା। ମୁଁ କହିଲି ସେ ପଳେଇଗଲା ପରେ ମୁଁ ଯାଇକିରି ସଜନା ଶାଗ ବାଛିବି ଆଉ ଭାଜିବି। ତ ତାପରେ ମୋ ଭାଉଜ ଫୋନ୍ କଲା। ତ ତାପରେ ସବୁ ଆଉ ଫୋନ୍ ଆସୁଛି, ମିଟିଂ ଆଜି ଅଛି। ତ ଗୋଟେ ଗ୍ରୁପ୍ ହେଲା ଗଣ୍ଡଗୋଳ ହେଇକିରି ସେ ଲୋନ୍ ପଇସା ଜମା ଶୁଝୁନାହାନ୍ତି। ତ ମ୍ୟାନେଜର୍ କହିଛନ୍ତି ହେଲା ଆସିବେ ବୋଲି। ତେଣୁକରି ତାଙ୍କ ସହିତ ଯୋଗାଯୋଗ ଟିକେ କଲି। ଆଉ ଏବେ ଆସିକି ମୋ ପୁଅ ଗାଧେଇକି ଯାଇଥିଲା, ତା ଡ୍ରେସ୍ ହେଲା ପଡ଼ିଥିଲା, ତାକୁ ସଫା କରିକି ଶୁଖେଇଲି। ଆଉ ବାସନ ହେଲା ପଡ଼ିଛି, ମାଜିନି। ଶାଗଟା ବାଛିଦେଲେ ମାଜିବି, ଭାଜିଦେଲେ ପୁଣି ଆଉ କ'ଣ କାମ ସବୁ ହବ। ତ ଏପଟେ ଆମର ମାଳ ମାଳ ସଜନା ଗଛ।
କିନ୍ତୁ ଆଉ ଯେଉଁ ପଟେ ନାହିଁ ସେମାନେ ରଙ୍କ ଭଳିଆ ହେଉଛନ୍ତି ଶାଗ ଖାଇବାକୁ। ଆଉ ମୋତେ ଟିକେ କଷ୍ଟ ଲାଗେ ବାଛିବା ପାଇଁ ବୋଲି ମୁଁ ଆଣେନି। ତ ସେପଟେ ଯେଉଁ ପଡ଼ିଶା ଘର ଆମର ଯେଉଁ ସେପଟେ ସିଏ ହେଲା ଡାକିଲେ ଶାଗ ଭାଙ୍ଗୁଥିଲେ, ତ ଡାକିଲେ କହିଲେ ଶାଗ ହେଲେ ନେବୁ। ମୁଁ କହିଲେ ହଉ ତାହେଲେ ଦିଅ ଆଉ।